हेलो फ्रेंड्स वेलकम टू ओडिया फिटनेस तबे बहुत फ्रेंड्स और सब्सक्राइबर्स ने कमेंट सेक्शन रे कहिथिले भोक न लागिबार कारण एवं भोक न लागिले केमिति एहार उपचार करिवे तबे आमी ने आसी छु आपण मानको पई एमिति एक घर उपचार जहार सहाय रे आपण को बहुत ही परिमाण रे भोक लागिबा सहित आपण को सब प्रॉब्लम रो सॉल्यूशन बाहर जिवो तबे बेसी देर न करी चलन तो स्टार्ट करिबा आज रो वीडियो टिको ता पूर्व ओडिया फिटनेस चैनल को सब्सक्राइब करिकि पाखरे आसथिबा बेल आइकन टिको बजि दंतु तेबे भोक न लागिबा एक बड़ समस्या जदि आपनको ठीक से भोक लागुनी तेबे आपनको शरीर रे किछि गोटे आपनकर प्रॉब्लम बा किछि आपनको शरीर रे खराब अछि जहा फल रे आपनको भोक लागुनी आउ छोटो छोटो पिला मानको हे मुख्यतः भोक न लागिबा समस्या देखा देथाय छोटो छोटो पिला माने खाइबाकु बहुत ही नखरा में काढि थांती से माने जमा भी खाइ न थांती एही प्रॉब्लम रो सॉल्यूशन आजिरो वीडियो रे आपनको रहिछि देखि परथि बेठर में कुछ इंग्रेडिएंट्स नै छि एहाकु ଖାଇବା ଫଳରେ ଆପଣଙ୍କ ପିଲାକୁ କିମ୍ବା ଆପଣଙ୍କୁ ବହୁତ ହି ପରିମାଣରେ ଭୋକ ଲାଗିବ ଆପଣଙ୍କ ପିଲାର ୱେଟ୍ ବଢ଼ିବ ଏହା ସହିତ ଆପଣଙ୍କ ପିଲାର ଶାରୀରିକ ଅଭିବୃଦ୍ଧି ବା ଶାରୀରିକ ବୃଦ୍ଧି ମଧ୍ୟ ହେବ ତେବେ ଏଠାରେ କିଛି କିସମିସ୍ ଅଛି ଆଉ କିଛି କାଜୁ ଅଛି ଏହି ଜିନିଷ ଆପଣଙ୍କ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବ ତେବେ ପ୍ରଥମେ ଆପଣ ଗୋଟେ ଗିନା ନିଅନ୍ତୁ ଏଥିରେ ଆପଣମାନେ ପାଖାପାଖି 100 ଗ୍ରାମର ପାଣି ନିଅନ୍ତୁ 100 ଗ୍ରାମର ପାଣି କିମ୍ବା ଆପଣ ଅଧା ଗ୍ଲାସ୍ ପାଣି ମଧ୍ୟ ନେଇପାରିବେ ଏହି ପାଣିରେ ଆପଣମାନେ ପାଖାପାଖି 10 ରୁ 12 କିସମିସ୍ ଆପଣ ଏହି ପାଣିରେ ପକାଇ ନିଅନ୍ତୁ ଏବଂ 6ଟି କାଜୁ ଆପଣମାନେ 6 ରୁ 7ଟି କାଜୁ ଆପଣମାନେ ଏହି ପାଣିରେ ପକାନ୍ତୁ ତେବେ ଦେଖିପାରୁଥିବେ ମୋଠାରେ 7ଟି କାଜୁ ନେଇଛି ଆଉ 10 ରୁ 12ଟି କିସମିସ୍ ନେଇଛି ଏହାକୁ ଆପଣମାନେ ପାଣିରେ ଭିଜେଇକି ରାତି ସାରା ରଖନ୍ତୁ ଏହାକୁ ରାତି ସାରା ରଖନ୍ତୁ ଆଉ ସକାଳୁ ସକାଳୁ ଆପଣଙ୍କ ପିଲାକୁ ଏହି ପାଣି ସହ ଏହି କିସମିସ୍ ଆଉ କାଜୁକୁ ଖାଇବାକୁ ଦିଅନ୍ତୁ ତେବେ ପାଣିରେ ଓଭରନାଇଟ୍ ରହିବା ଫଳରେ ଏହି କିସମିସ୍ଟି କ'ଣ ହେଇଥାଏ ନା ଫୁଲିକି ଅଙ୍ଗୁର ଭଳିଆ ହେଇଯାଇଥାଏ ଆଉ ଏହାକୁ ଆପଣଙ୍କୁ ଚୋବେଇକି ଖାଇବାର ଅଛି ଛୋଟ ଛୋଟ ପିଲାମାନଙ୍କୁ ଏହାକୁ ଦେବା ଫଳରେ ତାଙ୍କର ଶାରୀରିକ ମାନସିକ ବୃଦ୍ଧି ହୋଇଥାଏ ଏହା ସହିତ ଆପଣଙ୍କ ପିଲାର ୱେଟ୍ ମଧ୍ୟ ବଢ଼ିଥାଏ ଯଦି ପିଲା ଦୁର୍ବଳ ଅଛି ପିଲାକୁ ଭୋକ ହେଉନି ଏହି କାରଣରୁ ଦେହରେ ଲାଗୁନି ଏହି ପ୍ରୋବ୍ଲେମ୍ର ମଧ୍ୟ ସଲ୍ୟୁସନ୍ ରହିଛି ଏହି ଉପଚାରରେ ଆପଣମାନେ ଏହାକୁ ରେଗୁଲାର ଦିଅନ୍ତୁ ସକାଳୁ ସକାଳୁ ଆପଣମାନେ ଏହାକୁ ଦିଅନ୍ତୁ ଏହାକୁ ଖାଇବା ଫଳରେ ସ୍ମରଣ ଶକ୍ତି ମଧ୍ୟ ପିଲାର ବହୁତ ହି ଭଲ ରହିଥାଏ ପିଲାର ପାଠ ମଧ୍ୟ ଭଲ ମନ ରହିଥାଏ ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଯାହାର ବି ଏହି ସମସ୍ୟା ଦେଖାଦେଉଛି ଆପଣ ଏହି ଉପଚାରଟିକୁ ଟ୍ରାଏ କରିପାରିବେ ଆଉ 100% ବେନିଫିଟ୍ ହେବ କାରଣ ଆମେ ନିଜେ ବି ୟୁଜ୍ କରିଛୁ ଆଉ ବେନିଫିଟ୍ ହେଇଛି ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ ତାହା ଆମେ ଏକ୍ସପିରିଏନ୍ସ କରୁ ପ୍ରଥମେ ନିଜେ ୟୁଜ୍ କରୁ ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ଆସୁ ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ ଫ୍ରେଣ୍ଡସ୍ ଆପଣମାନେ ନିହାତି ଏହି ଉପଚାରଟିକୁ 15 ଦିନ ଟ୍ରାଏ କରନ୍ତୁ 15 ଦିନ ପରେ ଦେଖିବେ ଆପଣଙ୍କ ପିଲାକୁ କେତେ ପରିମାଣରେ ଭୋକ ଲାଗିବ ଆଉ ଯାହା ବି ଖାଦ୍ୟ ଖାଇବ ତାହାର ହଜମ ହେବ ପିଲାର ୱେଟ୍ ମଧ୍ୟ ବଢ଼ିବ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ପିଲାକୁ ଦିଅନ୍ତୁ ଦେଖିବେ ୱେଟ୍ ବଢ଼ିବା ସହିତ ବହୁତ ହି ଶାରୀରିକ ବୃଦ୍ଧି ହେବ ଆପଣ ନିଜେ ହିଁ ପରିଲକ୍ଷିତ କରିପାରିବେ 15 ଦିନ କଣ୍ଟିନ୍ୟୁ କରନ୍ତୁ ଛୋଟ ପିଲା ହୁଅନ୍ତୁ ବଡ଼ ଲୋକ ହୁଅନ୍ତୁ ଯେଉଁମାନେ ବି ଏହାକୁ ଟ୍ରାଏ କରିପାରିବେ ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ ଇନଫ୍ୟାକ୍ଟ ଆପଣଙ୍କ ବଡିକୁ ବହୁତ ହି ଭଲ ବେନିଫିଟ୍ ଦେବ ଆପଣଙ୍କ ଶରୀରର ବହୁତ ହି ବିକାଶ କରିବ ଏହି ଉପଚାରଟି ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏହି ଉପଚାରଟି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ ବାଏ ବାଏ